ଓଡ଼ିଶାର ବଲାଙ୍ଗୀର ଜିଲ୍ଲା। କଳା ଓ ସଂସ୍କୃତିର ମାଟି। ସେହି ମାଟିରେ ଜନ୍ମ ନେଇଥିଲେ ଏକ ସାଧାରଣ ପିଲା, ଯାହାଙ୍କ ରକ୍ତରେ ଥିଲା ସଙ୍ଗୀତ। ତାଙ୍କ ବାପା ମଧ୍ୟ ଜଣେ ଗାୟକ ଥିଲେ, ତେଣୁ ପିଲାଟି ଦିନରୁ ଘରେ ସଙ୍ଗୀତର ପରିବେଶ ଥିଲା। ସେହି ପିଲାଟିର ନାମ ଥିଲା, ସ୍ୱପ୍ନ ଥିଲା କିଛି ବଡ଼ କରିବା ପାଇଁ। କିନ୍ତୁ ସେତେବେଳେ କେହି ଜାଣିନଥିଲେ ଯେ ଦିନେ ଏହି ପିଲାଟି ସମଗ୍ର ଓଡ଼ିଶାର କଣ୍ଠର ଯାଦୁଗର ପାଲଟିଯିବ। ମସିହାରେ ଏକ ଟିଭି ଚ୍ୟାନେଲର reality show voice of Odisha, voice of Odisha, ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ନିଜର ନିଆରା ସ୍ୱର ଏବଂ ଗାଇବାର ଶୈଳୀ ପାଇଁ ସେ ଏହା କେବଳ ଏକ ପୁରସ୍କାର ନଥିଲା, ବରଂ ଓଡ଼ିଆ ସଙ୍ଗୀତ ଜଗତରେ ଏକ ନୂଆ ଯୁଗର ଆରମ୍ଭ ଥିଲା। ରିଆଲିଟି ଶୋ ଜିତିବା ପରେ ହ୍ୟୁମାନ ସାଗର ଆଉ ପଛକୁ ଫେରି ଚାହିଁନଥିଲେ। ଓଲିଉଡ୍, ଅଲିଉଡ୍ ଇଣ୍ଡଷ୍ଟ୍ରି ତାଙ୍କୁ ଦୁଇ ହାତରେ ସ୍ୱାଗତ କଲା। ଚଳଚ୍ଚିତ୍ର ହେଉ କିମ୍ବା ଆଲବମ୍, ଭଜନ ହେଉ କିମ୍ବା ରୋମାଣ୍ଟିକ୍ ଗୀତ, ସବୁଠି କେବଳ ହ୍ୟୁମାନଙ୍କ ସ୍ୱର ଶୁଣିବାକୁ ମିଳିଲା। ଝିଅ ନୁହେଁ ତୁ ନିଆଁ, ଏମିତି ବା ଲୋକ ପରା, ଚେହେରା ତୋର, ଏମିତି ଅନେକ ଗୀତ ଯୁବପିଢ଼ିଙ୍କ ମୁହଁରେ ଥିଲା। ତାଙ୍କ କଣ୍ଠରେ ଏମିତି ଏକ ଦରଦ ଥିଲା ଯାହା ସିଧା ଶ୍ରୋତାଙ୍କ ହୃଦୟକୁ ଛୁଇଁ ଯାଉଥିଲା। ମାତ୍ର କିଛି ବର୍ଷ ଭିତରେ ସେ ହଜାର ହଜାର ଗୀତ ଗାଇ ସାରିଥିଲେ। ସେ ଓଡ଼ିଶାର ସବୁଠାରୁ ବ୍ୟସ୍ତବହୁଳ ଗାୟକ ପାଲଟି ଯାଇଥିଲେ। ତାଙ୍କର ଲୋକପ୍ରିୟତା ଏତେ ଥିଲା ଯେ ଗୋଟିଏ ସମୟରେ ଓଡ଼ିଶାରେ ରିଲିଜ୍ ହେଉଥିବା ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କର ଗୀତ ରହୁଥିଲା। ଶରୀର ଭିତରେ ଲୁଚିଥିବା ଶତ୍ରୁ ବାହାରକୁ ହସଖୁସି ଏବଂ ସଫଳ ଦେଖାଯାଉଥିବା ହ୍ୟୁମାନଙ୍କ ଜୀବନରେ ଏକ ଅଦୃଶ୍ୟ ଝଡ଼ ଆସୁଥିଲା। ସଙ୍ଗୀତ ଦୁନିଆର ଚାକଚକ୍ୟ ଏବଂ ଅତ୍ୟଧିକ କାମର ଚାପ ଭିତରେ ହୁଏତ ସେ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରୁଥିଲେ। ଶୁଣାଯାଏ, ସେ କିଛି ବର୍ଷ ହେଲା ଲିଭର, କଲିଜା ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଲିଭର ଆମ ଶରୀରର ଇଞ୍ଜିନ୍ ଭଳି। ଯେତେବେଳେ ଲିଭର ଦୁର୍ବଳ ହେବାକୁ ଲାଗେ, ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ। ହୁଏତ ଅନିୟମିତ ଖାଦ୍ୟପେୟ କିମ୍ବା ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଥିଲା। କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର ନିଶା ଏତେ ଥିଲା ଯେ ସେ କଷ୍ଟ ସହି ମଧ୍ୟ ଗୀତ ଗାଉଥିଲେ। ସେହି କାଳରାତ୍ରି, ନଭେମ୍ବର, ସମୟ ନଭେମ୍ବର, ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଲା। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲା। ପରିବାର ଲୋକେ ତୁରନ୍ତ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ନେଲେ, କିନ୍ତୁ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସ, ଆଇଆଇଏମ୍ଏସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଡାକ୍ତରମାନେ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ସ୍ଥିତି ବହୁତ ଜଟିଳ। ତାଙ୍କର ଲିଭର ଖରାପ ହୋଇଯାଇଥିଲା ଏବଂ ଏହା ସହିତ ତାଙ୍କୁ ନିମୋନିଆ, ନିମୋନିଆ ମଧ୍ୟ ହୋଇଥିଲା। ନିମୋନିଆ ଯୋଗୁଁ ତାଙ୍କ ଫୁସଫୁସରେ ସଂକ୍ରମଣ ବ୍ୟାପି ଯାଇଥିଲା। ଏହି ରୋଗ କ'ଣ? ଯେତେବେଳେ ଶରୀରର ଏକ ମୁଖ୍ୟ ଅଙ୍ଗ, ଯେପରିକି ଲିଭର, କାମ କରିବା ବନ୍ଦ କରିଦିଏ, ତେବେ ଶରୀରର ବିଷାକ୍ତ ପଦାର୍ଥ ରକ୍ତରେ ମିଶିଯାଏ। ଫଳରେ ଅନ୍ୟ ଅଙ୍ଗଗୁଡ଼ିକ, ଯଥା କିଡନୀ, ହୃତ୍ପିଣ୍ଡ ଏବଂ ଫୁସଫୁସ, ଏକା ସାଙ୍ଗରେ ଫେଲ୍ ହେବାକୁ ଲାଗନ୍ତି। ହ୍ୟୁମାନଙ୍କ କ୍ଷେତ୍ରରେ ଠିକ୍ ଏହା ହିଁ ଘଟୁଥିଲା। ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ରଖାଗଲା। ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ବଞ୍ଚାଇବା ପାଇଁ ଦିନରାତି ଚେଷ୍ଟା କରୁଥିଲେ। ବାହାରେ ହଜାର ହଜାର ପ୍ରଶଂସକ, ପରିବାର ଏବଂ ବନ୍ଧୁବାନ୍ଧବ ଠାକୁରଙ୍କୁ ଡାକିବାରେ ଲାଗିଥିଲେ। ସାରା ଓଡ଼ିଶାରେ ପ୍ରାର୍ଥନା ଚାଲିଥିଲା, ଆଉ ଥରେ ଫେରି ଆସ ହ୍ୟୁମାନ ଭାଇ। ଅସ୍ତ ହେଲା ସୂର୍ଯ୍ୟ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ନଭେମ୍ବର, ରବିବାର ଅପରାହ୍ନ ସମୟରେ ଖବର ଆସିଲା ଯେ ସମସ୍ତ ଚେଷ୍ଟା ବିଫଳ ହୋଇଛି। ମାତ୍ର ବର୍ଷ ବୟସରେ ଓଡ଼ିଆ ସଙ୍ଗୀତ ଜଗତର ଉଜ୍ଜ୍ୱଳ ନକ୍ଷତ୍ର ହ୍ୟୁମାନ ସାଗର ସବୁଦିନ ପାଇଁ ଆଖି ବୁଜିଲେ। ଏହି ଖବର ଶୁଣି ସମଗ୍ର ଓଡ଼ିଶା ସ୍ତବ୍ଧ ହୋଇଗଲା। ଯେଉଁ କଣ୍ଠ ଦିନେ ଲକ୍ଷ ଲକ୍ଷ ଲୋକଙ୍କୁ ହସାଉଥିଲା, କନ୍ଦାଉଥିଲା ଏବଂ ନଚାଉଥିଲା, ସେହି କଣ୍ଠ ଆଜି ନୀରବ ହୋଇଯାଇଥିଲା। ସେ ନିଜ ପଛରେ ଛାଡ଼ି ଯାଇଥିଲେ ନିଜର ପତ୍ନୀ, ଏକ ଛୋଟ ଝିଅ ଏବଂ ଅଗଣିତ ପ୍ରଶଂସକଙ୍କୁ। ଶିକ୍ଷା ଏବଂ ସ୍ମୃତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଆମକୁ ଏକ ବଡ଼ ଶିକ୍ଷା ଦେଇଗଲା। ଜୀବନ ଅତ୍ୟନ୍ତ ଅନିଶ୍ଚିତ। ସଫଳତା, ଟଙ୍କା ଏବଂ ନାମ, ଏସବୁ ଜରୁରୀ, କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବିଶେଷ କରି ଲିଭର ଏବଂ କିଡନୀ ଭଳି ଅଙ୍ଗ ପ୍ରତି ଆମେ ଯତ୍ନବାନ ହେବା ଉଚିତ। ମଦ୍ୟପାନଠାରୁ ଦୂରେଇ ରହିବା ଏବଂ ଠିକ୍ ସମୟରେ ଡାକ୍ତରୀ ପରୀକ୍ଷା କରାଇବା ଜୀବନ ବଞ୍ଚାଇପାରେ। ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଗୀତଗୁଡ଼ିକ ଚିରକାଳ ପାଇଁ ଓଡ଼ିଆ ଜାତିର ହୃଦୟରେ ରହିବ। ଯେତେବେଳେ ବି କେଉଁଠି ତାଙ୍କର ସୁମଧୁର ସ୍ୱର ବାଜିବ, ଲାଗିବ ଯେମିତି ସେ ଆମ ପାଖାପାଖି ଅଛନ୍ତି। ତୁମେ ନାହଁ ବୋଲି କିଏ କହିଲା? ତୁମେ ଅଛ ପ୍ରତିଟି ସୁରରେ।